ସମସ୍ତଙ୍କୁ ଗୁରୁସ୍ୱାମୀ ପ୍ରଣାମ। ଆଜି ସ୍ୱର୍ଣ୍ଣକ୍ଷେତ୍ର ସ୍ଥିତ ବଗାର ଆଶ୍ରମରେ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କ ଜନ୍ମ ଉତ୍ସବ ନିମିତ୍ତ 9 ଦିନ ବ୍ୟାପୀ ଯଜ୍ଞ ପାଇଁ ଜଳଯାତ୍ରା କର୍ମ ସମାପ୍ତ ହେଲା। ରାତ୍ର ବିଶ୍ରାମ, ମଣ୍ଡଳକରଣ, ପ୍ରାତଃ ରାତ୍ରି 4ଟାରୁ ପୁନଃ ବେଦପାଠ ସହିତ ଯଜ୍ଞ ଆଦି ଆବାହିତ ଦେବତା ପୂଜା ତ ସହିତ ଅଗ୍ନି ସଂଯୋଗ ସନ୍ଧ୍ୟା ଆଳତି ଏମିତି 9 ଦିନ ବ୍ୟାପୀ ଚାଲିବ। ପ୍ରଥମ ଦିବସରେ ଆମ ବେଦପାଠ, ସୂର୍ଯ୍ୟ ପୂଜା, ଗୋପୂଜା, ଆବାହିତ ଦେବାଦେବୀ ପୂଜନ ସହିତ ଅଗ୍ନି ସ୍ଥାପନ, ଅଗ୍ନି ସଂଯୋଗ, ବିନ୍ଦୁ ବ୍ରହ୍ମ ପୂଜା ଆଜ୍ଞା ପ୍ରଥମ ଦିନର ଆଜ୍ଞା। ତାପରେ ଅନ୍ୟାନ୍ୟ ଦେବତା 9 ଦିନ ବ୍ୟାପୀ 9 ଦିନ 9ଟି ଦେବତା ପୂଜା ପାଇବେ ଆଜ୍ଞା। ଶେଷ ଦିନ ପୂର୍ଣ୍ଣାହୁତି ଶ୍ରୀବତ୍ସଚିହ୍ନେ ନ ବିରାଜିତ ହୃଦମ ଶ୍ରୀଖଣ୍ଡ ଘୃଷ୍ଟେନ ଲଲାଟ ମଣ୍ଡିତମ ଭକ୍ତାନୁରାଗମ ବ୍ରହ୍ମମୟମ ସଦା ହରି କେଶବନମୀ ବରପ୍ରଦମ ସଦା ତମ କେଶବନମୀ ବରପ୍ରଦମ ସଦା ତମ କେଶବନମୀ ବରପ୍ରଦମ ସଦା ତମ କେଶବନମୀ ବରପ୍ରଦମ।